ଭାଇ ଏତେ ସବୁ ବିଦ୍ରୋହ ଦେଖିଥିଲେ ମାତ୍ର ଇଏ ବୋଉଲ ଇଏ ଖଣ୍ଡା କାତି ନାହିଁ ଭାଇ ଇଏ ଅଲଗା ପ୍ରକାର ସବୁ ଯନ୍ତ୍ର ମାତ୍ର ଧରିକି ମାଡ଼ି ଆଇଲେଣି ଏ ଆଙ୍କେରେ ପୁଣି କ'ଣ ହେଲା ଭାଇ ମାନେ କୁଆଡ଼େ ଯାଉଛ କି ଏ ଶୁଣୁନାହାନ୍ତି ଆଗେ ଧାଇଁ ଧାଇଁ ଯାଇକି ଦେହ ହାତ କ'ଣ ହେଇଗଲା ବୋଧେ ବସି ପଡ଼ିଲେଣି ନାଇଁ ନାଇଁ ବସି ପଡ଼ୁନାହାନ୍ତି ଭୋଜି ଭାତ ଖାଇବାକୁ ଆଇଛନ୍ତି ବୋଧେ ଭୋଜି ଏଠି ଚାଲିଛି ଆଉ ପୁରା ହଣ୍ଡା ଫଣ୍ଡା ବସି ଭାଇନା ଏଠିକି ଦେଖିଲେଣି ସିଝିଲାଣି କି ନାହିଁ ହଁ ବାସ୍ ହେଇଗଲାଣି ଭାଇନା ଏବେ ପରଶୁ ଦିଅ ହେ ବପା ମା ଏରେ ଏରେ ମୋର ନାନୀ ମୋର ଭାଉଜ ମୋର ଛୁଆମାନେ ସମସ୍ତେ ମାତ୍ର ବସିକି ରାସ୍ତାରେ ପତ୍ର ପକେଇ ଖାଇଲେଣି ମୋ ପାଇଁ ଏଠିକି ଦି ମୁଠା ବାଡ଼ି ଦିଗଲେ ଯେ କ'ଣ ପାଇଁ ତମେ ଆଇଛ ଭାଇ ଯୋଉ ଆଇଲାଣି ଜୋର ଡେଞ୍ଜର ମାତ୍ର ମୁଁ ଦେଖିଲି ମୁଁ ଭାବିଲି କିଏ କାହାକୁ ସର ପିନ୍ଧିଦବ ଏଠି ଦେଖିଲା ବେଳେ ଭୋଜି କରି ଖାଇଲେ ନା ବା ଏଠି ଗୋଟେ କ'ଣ ହେଇଛି ଆଙ୍କେ ଶାନ୍ତିପୂର୍ଣ୍ଣ ନ କହିଦ ହଁ ପେଟ ପୋଡି ଯାଉଛି ଖାଇ ଦେଇକି ତାପରେ ଝଗଡ଼ା କଲେ ଟିକେ ଭଲ ବଳ ମିଳିବ ଆଉ ଆଙ୍କେ କ'ଣ ବୁଝୁଛନ୍ତି ତାଙ୍କେ ଖାଇବାକୁ ଦି ମୁଠା ମିଳିଗଲେ ଆଉ ରହିବାକୁ ଘରଟେ ଚଷିବାକୁ ଜମିଟେ ମିଳିଲା ହିଲରେଡ଼ା ଆଉ ତାଙ୍କେ କିଛି ଲୋଡ଼ା ନାହିଁ ଇଏ ସରିଆ ନକ ଭଳିଆ ଆଇଛନ୍ତି ନା କ'ଣ ଭାଇ ରହିବେ ଗୋଟେ ଜାଗାରେ କିଣିବେ ପାଞ୍ଚ ଛଅଟା ଅନ୍ୟ ଲୋକମାନଙ୍କର ଜରି ଟେଙ୍ଗିବାକୁ ଜାଗାନା ସେମାନେ ଏମିତି ପୁରା କୁରକେଟ୍ ନକ ନୁହନ୍ତି ତାଙ୍କେ ପୁରା ଭାଇ ନିରୀହ ନକ ସେମାନେ ଆଇଲେ ଯଦି ତାଙ୍କର କିଛି ଲୋକଙ୍କ ଆଗରେ କହିବାର ଥିବ ତାଙ୍କ ଖାଇ ପିଇ କହିବେ ନା ଆଉ ମୋ ଭଳିଆ ଆଉ ମୁଁ ବା ତାଙ୍କଠୁ ଇନ୍ସପାୟାର ମୋର ଭାଇ ଯାହା ହେଇଯାଉ ମୁଁ ଭାଇ ଖାଇ ପିଇକି କହିବି ହଉ ଛାଡ଼ ଏମାନେ କୁଆଡ଼େ ଆଇଥିଲେ ମୁଁ ଜାଣିନି ହେଲେ ତାଙ୍କ ହାବ ନାବ ଦେଖିକି ନା କିଛି ଗୋଟେ କ'ଣ ପାଇଁ ଆଇଥିଲେ ହେଇଠି ପରା ଦେଖୁନ ଏମ୍ ଏଲ୍ ଏ ସାର୍ ବି ସର ଧରିକି ବୋଇଛନ୍ତି ହେ ମୋତେ ମାରିଦେବ ନା କ'ଣ ମୁଁ ତାଙ୍କର କ'ଣ କଲି ଏ କାଇଁ ବୋଇଛନ୍ତି ଇଲୋ ଇଏ ଡିଏଫ୍ଓଙ୍କ ଅଫିସ୍ ଆଗରେ କ'ଣ ବସିଛନ୍ତି ଏମିତି ଘଟୁନା କ'ଣ କି ଗୋଟେ କାହାକୁ ପଚାରିବ ଆଉ ଭାଇନା ତମେମାନେ କୁଆଡ଼େ ଆଇଛ କିଏ 2006 2000 ଆଜି 23 ହେଲା ତ ଆଜି ପର୍ଯ୍ୟନ୍ତ ଆମକେ ଇ ଡିଏଫ୍ଓ ଅଫିସ୍ ହେଲା କିମ୍ବା ଜିଲ୍ଲା ପ୍ରଶାସନ ହେଲା ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇକରି ଆଜି ପଠାଦେମୁ କାଲି ପଠାଦେମୁ ବୋଲିକରି ଆମକେ ଯେନ୍ ପ୍ରତିଶ୍ରୁତି ଦଉଛେ ତମେ ଖଣ୍ଡା କାତି ଧରିକି ସର ପିନ୍ଧିକି ଏଠି ଭୋଜି କରି ଖାଇବାକୁ ଏତେ ପାଇଁ ଆଇଥିଲ ମାତ୍ର ତମର କଥା ଆଜି ପର୍ଯ୍ୟନ୍ତ ଆଙ୍କେ ଶୁଣୁନାହାନ୍ତି ତୁଚ୍ଛା ମିଛ କଥା କହି ଚାଲିଛନ୍ତି ହେଇଟି ବା ଭାଇନା କ'ଣ କହିଲେଣି ଆଜି ଯଦି ଆମକେ ଗୋଷ୍ଠୀଗତ ପଟା ଯଦି ଆମକେ ନେଇଦେବା କି ଲିଖିତ ହିସାବରେ ଯଦି ଆମକେ ଡିଏଫ୍ଓ ଏତିକି ଦିନ ଭିତରେ ଦେବି ବୋଲିକି ଯଦି ନେଇଦେବା ବେଲେ ଆମେ ନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସ୍ମୁ ଦେଖ ଭାଇ ତମେ ମାତ୍ର ଯୋଉଟା କହୁଛ ମୁଁ ବୁଝିପାରୁଛି କିନ୍ତୁ ତମେ ଯୋଉ କହୁଛ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ପର୍ଯ୍ୟନ୍ତ ଏଇଠି ତମେମାନେ ମାତ୍ର ଜାଗ୍ରତ ହୋଇ ବହିବ ତାଙ୍କେ କ'ଣ ଶୁଣିବେ ଶୁଣିବେ ପଚାରି ଦେଉଛି ଦାବି କରି କରି ଆମେ ବୁଢ଼ୀ କରି ମରି ଗଲୁ ନା ଆମର ଫ୍ୟାମିଲି ବି ଜମି ଜମନ୍ତୁ ଲଢ଼ି ଲଢ଼ି କାଇଁ ଦିଲ୍ଲୀ କଲକତା ଆସିକରି ଆସିକରି ବେଶ କଥା ଦୁଇ କରି କରି କରିଗଲେ ତାପରେ ଏବେ ଆମେ ଅଛୁ ବି ଆମର ଦିନ କାଲ ବି ସରିଯାଉଛେ ବି କେବେ ସରକାର ଆମର ଶୁଣବାର ନି କେଁ ଦିନକେ କଥା ହେବା କେଁ ଦିନକେ ଜମି ଜମ ବନ୍ବା ଆର୍ ରହେମୁ ମରବା ତ ବି ଆମର କେବେ ନି ସରୁଛେ ଆଜ୍ଞା ଇଏ ହେଉଛି ନୂଆପଡ଼ା ଖରିଆରର କଥା ବୁଝିପାରୁଛନ୍ତି ଏଇଠି ଲୋକମାନେ ମାନେ ଶହ ଶହ ବର୍ଷ ଧରିକି ଗୋଟେ ଜମି ପଟା ପାଇଁକି ରିକ୍ୱେଷ୍ଟ କରୁଛନ୍ତି ମାତ୍ର ତାଙ୍କେ ଦେଉନାହାନ୍ତି ଆଉ ଯେତେବେଳେ କାହୁଛନ୍ତି କହୁଛନ୍ତି କରିଦେବା ଆଜି କରିଦେବା କାଲି କରିଦେବା ପରଦିନ କରିଦେବା ହେଇ କରିଦେଲି ର କରିଦେଲି ଏମିତି କରି କରି ତାଙ୍କେ ଯେଉଁ ଅବସ୍ଥା କରିଛନ୍ତି ସେଥିପାଇଁ ସେମାନେ ଆଜି ଖଣ୍ଡା କାତି ଧରିକି ଆଇଛନ୍ତି ହୁଏତ ସେମାନେ କାହାକୁ ଆକ୍ରମଣ କରିବେନି କି ହଇରାଣ କରିବେନି ସିଏ ବୋଧ ହୁଏ ଏଇଆ ଦେଖେଇବାକୁ ଆଇଛନ୍ତି ଆଜ୍ଞା ଆମେ ଏଇ ଉପରେ ଜୀବନ ନିର୍ବାହ କରୁଛୁ ଆଉ ଏଇଟା କେବଳ ଜରୁରୀ ଆମ ମାଟି ପାଇଁ ଯଦି ମାଟି ଆମର ନୁହେଁ ଆମେ କେଉଁଠି ଯାଇ କାମ କରିବୁ ସତ କଥା ଆଜ୍ଞା ନାଇଁ ବୋଧେ ଏମାନେ ଭାବୁଥିବେ ଦାଦନ ଖଟିବାକୁ ପଳାଉ ନା ହେଇଟି ବା ଭାଇନା କହିଲେଣି 2006 ଆଜି 23 ହେଲା ତ ଆଜି ପର୍ଯ୍ୟନ୍ତ ଆମକେ ଇ ଡିଏଫ୍ଓ ଅଫିସ୍ ହେଲା କିମ୍ବା ଜିଲ୍ଲା ପ୍ରଶାସନ ହେଲା ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇକରି ଆଜି ପଠାଦେମୁ କାଲି ପଠାଦେମୁ ବୋଲିକରି ଆମକେ ଯେନ୍ ପ୍ରତିଶ୍ରୁତି ଦେଉଛେ ଏବେ ଆମେ ଆଜି ଯଦି ଆମକେ ଗୋଷ୍ଠୀଗତ ପଟା ଯଦି ଆମକେ ନେଇଦେବା କି ଲିଖିତ ହିସାବରେ ଯଦି ଆମକେ ଡିଏଫ୍ଓ ଏତିକି ଦିନ ଭିତରେ ଦେବି ବୋଲିକରି ଯଦି ନେଇଦେବା ବେଲେ ଆମେ ନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସ୍ମୁ ଠିକ୍ କଥା ଭାଇନା ମୁଁ ଟିକେ ଯାଉଛି ଅଫିସର ସାର୍ଙ୍କୁ ପଚାରିବି ଅଫିସର ସାର୍ କ'ଣ କହୁଛନ୍ତି ଜଙ୍ଗଲ ଜମି ଅଧିକାର ତାଙ୍କୁ ଦେବା କଥା ତ ସେଥିରେ କିଛି ତ୍ରୁଟି ବିଚ୍ୟୁତି ଥିଲା ରେକର୍ଡ଼ ପ୍ରିପାରେସନରେ
ସେ ତ୍ରୁଟି ବିଚ୍ୟୁତି ତାକୁ ଆଉ ଥରେ କରେକ୍ସନ୍ କରିବା ପାଇଁ ମୁଁ ଯେତେବେଳେ ଚାହିଁଲି ସେମାନେ ସେଟାକୁ ମନା କଲେ। ସେ ଦୃଷ୍ଟିରୁ ଏହା ଡେରି ହେବାକୁ ଲାଗିଛି ଏବଂ ସେ ଡେରି ହେବା ଯୋଗୁଁ ସେମାନେ ଆନ୍ଦୋଳନ କରିଛନ୍ତି। ଏବେ ସେମାନେ ରାଜି ଅଛନ୍ତି, ଆମକୁ ବନ ବିଭାଗକୁ ସହଯୋଗ କରିବେ, ସହଯୋଗ କଲେ କାର୍ଯ୍ୟ ସୁଚାରୁ ରୂପେ ହେଇପାରିବ। ହଉ ସାର୍, ଆଜ୍ଞା ଆପଣ ଯଦି ଏତେ କଥା କହୁଛନ୍ତି ତାହେଲେ ହେଇଥିବ। ହେଲେ ଆଜ୍ଞା ସେମାନେ ଆଜ୍ଞା ମୂର୍ଖ ଲୋକ ଆଜ୍ଞା, ଆଉ ନିରୀହ ବି, ସେମାନେ ଏତେ କଥା ଆଜ୍ଞା ବୁଝିପାରନ୍ତିନି। ତାଙ୍କ ସୁବିଧାରେ ଯୋଉଟା ହବ ତାଙ୍କ ପାଇଁ ଟିକେ ଯଦି ସତରେ ଆପଣ କରେଇ ଦିଅନ୍ତୁ। ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତି ନାହିଁ, ସାର୍ଙ୍କ କଥାବାର୍ତ୍ତାରେ ଯାହା ନାଗୁଛି ସାର୍ କରେଇଦେବେ, ଆମେ ଠୁ ଟିକେ ପଳେଇବା। ସାର୍ ଯଦି କରେଇ ଦେଇଥାନ୍ତେ, ଏତେ ବର୍ଷ ହେଲାଣି ସେ ଲୋକମାନେ କ'ଣ ଆସିକି ଏମିତି ରାସ୍ତା କଡ଼ରେ ଏମିତି କରିଥାନ୍ତେ? କରିନଥାନ୍ତି ସାର୍, କରିନାହାନ୍ତି। ଏବେ ନ କହୁଛନ୍ତି କ୍ୟାମେରା ସାମ୍ନାରେ ସବୁ ଲୋକମାନେ ପଳେଇଲେ, ସବୁ ରିପୋର୍ଟର ଭାଇମାନେ ପଚାରିଦେଲେ, ଗୋଟେ ଭୁଲ ତ୍ରୁଟି ହେଇଯାଇଥିଲା, ଏବେ ସେଟା ସେ ମାନୁନଥିଲେ, ଏବେ ମାନିବ କାହିଁ? ସେ ଭାଇମାନେ ତ କାଣା କହୁନଥିଲେ, ଆପଣ ଆଜ୍ଞା ଏବେ କହିଲେ। ହଉ ଆଜ୍ଞା, ଆପଣଙ୍କ କଥାରେ ବି ମୁଁ ଭାସି ଯାଉଛି। ଆଜ୍ଞା ମୁଁ ଅପେକ୍ଷା କରିଦେବି, କିଛି ଅସୁବିଧା ନାହିଁ, ବର୍ଷ ବର୍ଷ ଧରି ଅପେକ୍ଷା କରିଦେବି। କିନ୍ତୁ ଗରିବ ଲୋକମାନେ ସେମାନେ ଭାଇ କିଛି ଜାଣିନାହାନ୍ତି, ମାଡ଼ ଓଳ କ'ଣ, ହିଂସା କ'ଣ, କିଛି ଜାଣି ସେ ଖାଇବା ନକ, ଖଟିଆ ନକ, ଶୋଇବା ନକ। ଆଉ ତାଙ୍କ ଉପରୁ ଯେତେବେଳେ କଥା ପଳେଇ ଆସିବ ଯେ ଯେଉଁ ନେଇକି ଆଇଛନ୍ତି, କେତେବେଳେ ଏମିତି ଏମିତି କରିଦେବେ ଭାଇ, ସେଥିରେ ମୋର ଦୋଷ ନାହିଁ, ଆପଣ ସମ୍ଭାଳିବେ।